ବାପାଙ୍କର ତିନି ଦିନ ତଳେ ତାଙ୍କୁ ମାନେ ସବୁ ଠିକ୍ଠାକ୍ ଥିଲା ପ୍ରାୟ ତିନି ଦିନ ତଳେ ସେ କହିଲେ ସେ ନିଶ୍ୱାସ ନେଇପାରୁନାହାନ୍ତି। ତେଣୁ ମୁଁ ଯେତେବେଳେ ଆସିକି ତାଙ୍କୁ ଦେଖିଲି ମୋତେ ଲାଗିଲା ଯେମିତି ଗୋଟେ ଶୀତ ଦିନରେ ଯେମିତି ହୁଏ ବହୁତ ଶୀତ ପଡ଼ିଛି ତେଣୁ ନିଶ୍ୱାସ ନେଇପାରୁନାହାନ୍ତି କିନ୍ତୁ ଧୀରେ ଧୀରେ ସେ ନିଶ୍ୱାସ ନ ନେବାଟା ବଢ଼ି ବଢ଼ି ଚାଲିଲା ଯେତେବେଳେ ମୁଁ ଡକ୍ଟର ଜେ କିଶନଙ୍କୁ ନେଇକି ଆସିଲି ରବିବାର ଦିନ କଥା ମୁଁ ନେଇକି ଆସି ଯେତେବେଳେ ଦେଖେଇଲି ସେ ଦେଖିଲା ମାତ୍ରେ ଷ୍ଟେଥୋସ୍କୋପ୍ ପିଠିରେ ଦେଇକି ଦେଖିଲା ମାତ୍ରେ କହିଲେ ଇଟ୍ ଇଜ୍ ନିମୋନିଆ ପ୍ଲିଜ୍ ରଶ୍ ହିମ୍ ଟୁ। ତେଣୁ ନିମୋନିଆ ହେବା 84 ବର୍ଷ ବୟସରେ ଭାରି ଗୋଟେ ଖରାପ ଜିନିଷ ବୋଲି ମୋତେ ଡକ୍ଟର କହିଲେ କହିଲେ ଇମିଡ଼ିଏଟଲି ତାକୁ ଆପଣ ଆଡ଼ମିଟ୍ କରନ୍ତୁ। ସବୁ ଆମେ ଯେତେବେଳେ ଇମିଡ଼ିଏଟଲି ତାଙ୍କୁ ନେଇକି କେୟାରର ଏମର୍ଜେନ୍ସିରେ ଆଡ଼ମିଟ୍ କଲୁ କାହିଁକି ସେଠି କେୟାର ନେବା କାରଣ ହେଲା ସେଠି ମହେନ୍ଦ୍ର ତ୍ରିପାଠୀ ଅଛନ୍ତି ଯିଏ ବାପାଙ୍କର ହାର୍ଟ ଡକ୍ଟର ଯିଏ ତାଙ୍କର ପେସ୍ ମେକର ଲଗାଇଥିଲେ ସେ ଯେତେବେଳେ ଦେଖିଲେ ଫାଇନାଲି ସେ କହିଲେ ଯେ ନିମୋନିଆ ହେଇଛି ଜମିଛି ପାଣି ଦୁଇଟା ଲଙ୍ଗସ୍ରେ ପ୍ରାୟ ହାଫ୍ ଲିଟର ତାପରେ ବାଇ ଦ ଟାଇମ୍ ତାଙ୍କ ବ୍ଲଡ଼ ପ୍ରେସର ବହୁତ ଲୋ ଅଛି ତେଣୁ ଆମେ କିଛି ବି କରିବାକୁ ତାଙ୍କ ବ୍ଲଡ଼ ପ୍ରେସର ନର୍ମାଲ କରିବାକୁ ଚେଷ୍ଟା କରିବା ତାପରେ ଧୀରେ ଧୀରେ ତାଙ୍କ ହାର୍ଟ ଫଙ୍କସନ୍ଟା କମିକି 20% 30% ହେଇଗଲା ତାପରେ ଧୀରେ ଧୀରେ କିଡ଼ନୀ ଗୁଡ଼ା ଷ୍ଟପ୍ କରିଗଲା। ତେଣୁ ତାକୁ କରିବା ପାଇଁ ମୁଁ କହିବି ଆଇ ୱିଲ୍ ଆକ୍ଚୁଆଲି କଂଗ୍ରାଚୁଲେଟ୍ ଦ ଟିମ୍ ଅଫ୍ ଡକ୍ଟର ସେମାନେ ବହୁତ ଚେଷ୍ଟା କଲେ ପୃଥିବୀର ଏମିତି କୌଣସି ତରିକା ନାହିଁ ଯେଉଁଟା ସେମାନେ ଟ୍ରାଏ କରୁନାହାନ୍ତି ୟୁଜ୍ କରୁନାହାନ୍ତି ବାପାଙ୍କ ଉପରେ ମାନେ ଭେଣ୍ଟିଲେଟର ଚାଲିଲା ଆଟ୍ 100 ତାର ମ୍ୟାକ୍ସିମମ୍ କାପାସିଟିରେ ତାଙ୍କୁ ଆଡ୍ରିନାଲିନ୍ ଇଞ୍ଜେକ୍ସନ୍ସ ମାନେ ଆଉ କିଛି ବାକି ନାହିଁ ମାନେ ସେମାନେ ଚେଷ୍ଟା କଲେ ତାଙ୍କ ବ୍ଲଡ଼ ପ୍ରେସରକୁ ହାଇ କରିବା ପାଇଁ ଯେଉଁଟା ହେଇପାରିଲାନି। ବାପା କିନ୍ତୁ ଯେଉଁଟା ଗୋଟେ ନର୍ମାଲ ମଣିଷର ସେଇ ବୟସର ଗୋଟେ ଦିନ ଭିତରେ ହେବା କଥା ବାପାଙ୍କୁ 3 ଦିନ ଲାଗିଲା। ବାପା ବହୁତ ଷ୍ଟ୍ରଙ୍ଗ ଲୋକ ସେ ଲାଇଫ୍ରେ ମେଣ୍ଟାଲି ଏକ୍ସଟ୍ରିମ୍ଲି ଷ୍ଟ୍ରଙ୍ଗ ଆଣ୍ଡ ଫିଜିକାଲି ଅଲସୋ ସେ ମୋର ଗୋଟେ ଫଟୋ ଅଛି ତାଙ୍କ ସହିତ ଯେଉଁଠି ମୁଁ ବାପାଙ୍କ ହାତ ଧରି କହୁଛି ମୋ ହାତଟା ଏତେ ଟାଇଟ୍ କରି ଧରିଲେ ମୁଁ କହିଲି ଆରେ ଦେ କହିଲେ ଡୋଣ୍ଟ ୱାରି ଆଇ ୱିଲ୍ ବି ବ୍ୟାକ୍। ମୁଁ କହିଲି ୟେସ୍ ଆଇ ଏମ୍ ୱେଟିଂ ଆଉଟସାଇଡ୍ ଟୁ ଟେକ୍ ୟୁ। ଏଇଟା ହେଉଛି ମୋର ଲାଷ୍ଟ କଥାବାର୍ତ୍ତା ତାଙ୍କ ସାଙ୍ଗରେ। ତାପରେ ତାଙ୍କ ପାଟି ଭିତରେ ପଶିଲା କିନ୍ତୁ ସେ ରେସ୍ପଣ୍ଡ ଲାଷ୍ଟ ବନ୍ଦ କରୁଥିଲେ। କାଲି ରାତି 8 ବେଳୁ ରେସ୍ପନ୍ସଟା ତାଙ୍କର କମିଗଲା ଏବଂ ଗୋଟେ ବେଳେ ଫାଇନାଲି ଚାଲିଗଲେ। ସୋ ମୁଁ ଯଦି ଆପଣମାନେ ମୋତେ କହିବେ ମୁଁ ଏବେ ପର୍ଯ୍ୟନ୍ତ ପ୍ରେଜେନ୍ସ ଫିଲ୍ କରିପାରୁଛି କାହିଁକିନା ସେଭଳିଆ ଲୋକ କେବେ ମରେନି। ସେଭଳିଆ ଲୋକ ସେତେଟା ଟ୍ୟାଲେଣ୍ଟ ଥିଲା ଭଳିଆ ଲୋକ ସେତେ ପ୍ରକାର ଟ୍ୟାଲେଣ୍ଟ ଖାଲି ସଙ୍ଗୀତ ନୁହେଁ ଟେକ୍ନୋଲୋଜି ସାଇନ୍ସ ଲେଖାଲେଖି ଡିବେଟ୍ ବକ୍ତୃତା ପୋଏଟ୍ରି ପେଣ୍ଟିଂ ମାନେ ଏମିତିଆ କୌଣସି ଜିନିଷ ନାହିଁ ଯେଉଁଟା ବାପାଙ୍କର ଯାହା ଉପରେ ଦକ୍ଷତା ନଥିଲା। ନାଲକୋ ଆଜି ଯାହା ଉପରେ ଛିଡ଼ା ହେଇଛି ସେ ପଞ୍ଚପଟମାଲିର ବକ୍ସାଇଡ଼ ଡିପୋଜିଟ୍ ସେ ଡିସ୍କଭର କରିଛନ୍ତି। ବହୁତ ତାଙ୍କର ଅବଦାନ ମାନେ ଷ୍ଟେଟ୍ ପ୍ରତି ବହୁତ ଅବଦାନ ମିନେରାଲ ଖଣିଜ କ୍ଷେତ୍ରରେ ସେ ଡାଇରେକ୍ଟର ମାଇନିଂ ଆଣ୍ଡ ଜିଓଲୋଜି ଥିଲେ ଏବଂ ମ୍ୟୁଜିକ୍ରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ତୁ ତାଙ୍କର ଅନ୍ୟ ଫ୍ୟାସେଟ୍ ବହୁତ ବେଳେ ଅଛି ବହୁତ ଲୋକ ଜାଣିଛନ୍ତି କିନ୍ତୁ ଆପଣମାନେ ଜାଣିନଥାଇପାରନ୍ତି। ହି ୱାଜ୍ ଏ ମାଷ୍ଟର ଇନ୍ ଅଲମୋଷ୍ଟ ଏଭ୍ରିଥିଙ୍ଗ ଦ୍ୟାଟ୍ ହି ଡିଡ୍। ତେଣୁ ଆଇ ୱିଲ୍ ମିସ୍ ହିମ୍। ଆମ ଭିତରକୁ କିଛି କିଛି ସେମିତି ଅଂଶ ଆସିଛି ତେଣୁ ଆଇ ୱିଲ୍ ମିସ୍ ହିମ୍। କିନ୍ତୁ କଥାଟା ହେଉଛି ସେଇଭଳିଆ ଲୋକ ମୁଁ ତାଙ୍କୁ ଦେଖୁଛି ତାଙ୍କ ପାର୍ଥିବ ଶରୀର ଏଠି କିନ୍ତୁ ମୋତେ ଯେତେ ଦୁଃଖ ଲାଗିବା କଥା ଲାଗୁନି ମୋତେ ଲାଗୁଛି ମୋ ବାପା ଏବେ ବନ୍ଦ ଅଛନ୍ତି ଏବଂ ସବୁବେଳେ ରହିବେ କାହିଁକିନା ମୁଁ ଶୁଣିପାରୁଛି ସେ କ'ଣ କହୁଛନ୍ତି ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ବର୍ତ୍ତମାନ ହେଉଛନ୍ତି ସେ ମୋତେ ପ୍ରମ୍ପ୍ଟ କରୁଛନ୍ତି ସେଇଭଳିଆ। ତେଣୁ ହି ଇଜ୍ ଅ ମ୍ୟାନ୍ ହୁ ୱିଲ୍ ନେଭର୍ ଡାଏ।